ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ମୋ ତରଫରୁ ଗୋଟେ ଗୁଡ୍ ଆଫ୍ଟରନୁନ୍। ତ ଆମେ କମ୍ପାରେଟିଭ୍ ପଲିଟିକ୍ସ, ଆପଣଙ୍କର ଯେଉଁ UGC NET ପଲିଟିକାଲ୍ ସାଇନ୍ସ ହୋଇଗଲା, ସେ ପଲିଟିକାଲ୍ ସାଇନ୍ସ ପେପର୍ ପାଇଁ ଆମେ ଆଜି ଦେଖିବା ଯେ କ'ଣ ଅଛି କୋଶ୍ଚିନ୍ ଆମର, ଏବଂ ପଲିଟିକାଲ୍ ସାଇନ୍ସ ସିଲାବସ୍ରେ ବହୁତ ଗୁଡ଼ାଏ ଜିନିଷ ଅଛି। ତାକୁ କଭର୍ କରିବାକୁ ହେଲେ ଆମକୁ ଗୋଟେ ଷ୍ଟ୍ରକ୍ଚର୍ ସିଷ୍ଟମେଟିକ୍ ଆଉ ସୁସଂଗଠିତ ମାଧ୍ୟମରେ ପଢ଼ିବାକୁ ଆବଶ୍ୟକ। ତ ସେଥିନିମନ୍ତେ ଆମର ଏ MCQ ପ୍ରୟାସ ଜାରି ହୋଇଅଛି। ଆମେ ପାରୁ ପର୍ଯ୍ୟନ୍ତ ଆପଣଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍କୁ ଗୋଟେ ବିଧିବଦ୍ଧ ଭାବରେ ସିଷ୍ଟମେଟିକ୍ ୱେରେ କଭର୍ କରିଲୁ। ଆଜି ଆମେ ଆସି ପହଞ୍ଚିଛୁ କମ୍ପାରେଟିଭ୍ ପଲିଟିକ୍ସ। କମ୍ପାରେଟିଭ୍ ପଲିଟିକ୍ସରେ ଆମେ ଆଜି କଭର୍ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏବଂ ଏହିସବୁ କୋଶ୍ଚିନ୍ ଗୁଡ଼ାକ ଗୋଟେ ଏକ୍ଜାମ୍ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ହୋଇଅଛି। ଏଇଟା ହେଲା ଆପଣଙ୍କର କମ୍ପାରେଟିଭ୍ ପଲିଟିକ୍ସ। ତ ବର୍ତ୍ତମାନ ସମୟରେ ଆମକୁ ବୁଝିବାର ଅଛି ଯେ କୋଶ୍ଚିନ୍ ଆମେ କିଭଳି ଭାବେ ଆଟେମ୍ପ୍ଟ କରିବା, ଏବଂ ଯଦି କୋଶ୍ଚିନ୍ ଭୁଲ ହେଉଛି ତାକୁ ଆମେ ବିସ୍ତାପି ବିଚାର ନ ହୋଇ କିଭଳି ଭାବେ ତାକୁ ସଂଶୋଧନ କରି ପରବର୍ତ୍ତୀ ସମୟରେ ନିଜର ସ୍କୋର୍କୁ ଇମ୍ପ୍ରୁଭ୍ କରିବା, ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ନିଜକୁ ନିଜେ ପ୍ରିପେୟାର୍ କରିବାର ଅଛି। କେମିତି କରିବେ ନା, ଆପଣଙ୍କୁ ବୁଝିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି ଆପଣ ଫସିଯିବେ, କାରଣ UGC NET ପଲିଟିକାଲ୍ ସାଇନ୍ସ ସିଲାବସ୍ ହେଉଛି ଭାଷ୍ଟ, କମ୍ପ୍ରିହେନ୍ସିଭ୍ ଆଣ୍ଡ ଭେରି ବିଗ୍ ଇନ୍ ନେଚର୍ସ। ଏଥିରେ ଆପଣଙ୍କୁ ଗୋଟେ ସିଷ୍ଟମେଟିକ୍ ଆଉ ଗୋଟେ ପ୍ରପର୍ ୱେରେ ପଢ଼ିବାର ଅଛି। ତ ସେଥିପାଇଁ ଆପଣଙ୍କ ପାଇଁ ଆମର କୋର୍ସ ଅଛି, ଯଦି ଆପଣ ତାକୁ ଏନରୋଲ୍ କରିବେ ସେଥିରେ ଆପଣ କିଛି କରିବାକୁ ନାହିଁ। ଅଟୋମେଟିକ୍ ପ୍ରତ୍ୟେକ ୟୁନିଟ୍ ଆପଣଙ୍କର ୟୁନିଟ୍ MCQ ମାଧ୍ୟମରେ ରିଭିଜନ୍ ହୋଇଯିବ, ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଗୋଟେ କନଫିଡେନ୍ସ ଦେବ, ଯେଭଳିକି ଆପଣମାନେ SSB PGT ହଉ କିମ୍ବା OPSC PGTରେ ନିଜର ସ୍କୋର୍ ଇମ୍ପ୍ରୁଭ୍ କରିଲେ, ନିଜର ମାର୍କକୁ ବଢ଼େଇଲେ, ନିଜର ଦୁର୍ବଳ ଏରିଆ ଉପରେ କାମ କରିଲେ, ସେମିତି ଭାବରେ ଏଇ ଗୋଟେ ଆପଣଙ୍କୁ ଦିଗ ଦେଖାଇବ। ବିଭିନ୍ନ ପ୍ରୟାସ ଆପଣଙ୍କୁ ଏଠି ଦିଆଯିବ, ତ ଆପଣ ଏଠି କୌଣସି ପ୍ରକାର ମିସ୍ ହେବ ନାହିଁ। ତ ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଜି ହେଉଛି ଆପଣଙ୍କର 5 December 2024। ଆଜି ଆମେ ଫଟାଫଟ ଦେଖିବା ଯେ ଆମର କୋଶ୍ଚିନ୍ କ'ଣ ଅଛି, ସାର୍ ଆମ ପାଇଁ କ'ଣ କୋଶ୍ଚିନ୍ ଆଣିଛନ୍ତି ନା ଖାଲି କହୁଛନ୍ତି। ତ ମୋତେ କହିବାରେ ତ ପସନ୍ଦ ଆସେ ନାହିଁ, ମୁଁ ସବୁବେଳେ କାମ ଉପରେ ବିଶ୍ୱାସ କରିଥାଏ। ଚାଲନ୍ତୁ ସେ କାମର ନାଁ ନେଇ ଆମେ ଆଜି କୋଶ୍ଚିନ୍ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ନିକଟରେ ହୋଇଗଲା। ପ୍ରଥମ କୋଶ୍ଚିନ୍ ଆପଣଙ୍କର ଏସବୁ ୟୁନିଟ୍ରୁ ଆଜି କୋଶ୍ଚିନ୍ ହୋଇଛି ପ୍ରାୟତଃ। ପ୍ରଥମ କୋଶ୍ଚିନ୍ ଆସିଲା, କନସିଡର୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଏବାଉଟ୍ ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍। ଅପ୍ସନ୍ ଏ, ବ୍ରାଇସ୍ ଆଣ୍ଡ ଲୱେଲ୍ ଆର୍ କନସିଡର୍ ଏଜ୍ ଏ ଟ୍ରୁ ଫାଉଣ୍ଡର ଅଫ୍ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଷ୍ଟଡି। ଅପ୍ସନ୍ ବି, ଇଟ୍ ଇଗ୍ନୋର୍ସ ଦ ରୋଲ୍ ଅଫ୍ ଇଣ୍ଡିଭିଜୁଆଲ୍ କନ୍ଷ୍ଟିଚ୍ୟୁଟ୍ସ ଆଣ୍ଡ ଅପରେଟ୍ ଦ ଫର୍ମାଲ୍ ଏଜ୍ ୱେଲ୍ ଏଜ୍ ଇନଫର୍ମାଲ୍ ଷ୍ଟ୍ରକ୍ଚର୍ ଆଣ୍ଡ ସବ୍ଷ୍ଟ୍ରକ୍ଚର୍ ଅଫ୍ ଦ ପଲିଟିକାଲ୍ ସିଷ୍ଟମ୍। ଅପ୍ସନ୍ ସି, ଇଟ୍ ରିଜେକ୍ଟେଡ୍ ଦ ପ୍ରସ୍ପେକ୍ଟିଭ୍ ଅଫ୍ ଷ୍ଟ୍ରକ୍ଚୁରାଲିଜିମ୍ ଆଣ୍ଡ ହିଷ୍ଟୋରିସିଜିମ୍। ଅପ୍ସନ୍ ଡି, କମ୍ପାରେଟିଭ୍ ଷ୍ଟଡି ଅଫ୍ ମେଜର ଗଭର୍ଣ୍ଣମେଣ୍ଟାଲ ସିଷ୍ଟମ୍ ଅଫ୍ ସେଟେନ୍ ଆଡ଼ଭାନ୍ସଡ୍ କଣ୍ଟ୍ରି ଅଫ୍ ଦ ୱେଷ୍ଟ ହାଜ୍ ବିନ୍ ମେଡ୍। ଆପଣ ସବୁ ପଢ଼ିଦେଲେ ଅପ୍ସନ୍ ଗୁଡ଼ାକୁ, ତାପରେ ଆପଣ ଦେଖିବେ ଏଠେ ଚୁଜ୍ ଦ କରେକ୍ଟ ଆନ୍ସର୍ ଫ୍ରମ୍ ଦ ଗିଭେନ୍ ବିଲୋ। ଆପଣଙ୍କୁ ଏଠି କରିବାର ଅଛି କ'ଣ, ଅପ୍ସନ୍କୁ ସିଲେକ୍ଟ କରିବାର ଅଛି। ତ ଆପଣ ଏଠେ ଅପ୍ସନ୍ ଦେଖିବେ, ଏ କହିଲେ ଅଲ୍ ଅଫ୍ ଦ ଏବଭ୍, ବି କହିଲେ ବି ଆଣ୍ଡ ସି, ଓନ୍ଲି ବି ଆଣ୍ଡ ସି, ସି ଅପ୍ସନ୍ କହୁଛନ୍ତି ଏ ଆଉ ବି ଆଣ୍ଡ ଡି, ଅପ୍ସନ୍ ଡି କହିଲେ ଏ ଆଉ ଡି। ଏଇଟା ଆପଣଙ୍କର ଅପ୍ସନ୍ ରହିଗଲା। ଏହି ଅପ୍ସନ୍କୁ ଆପଣ ଦେଖିକରି ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଏହି କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହୋଇଯିବ ଅପ୍ସନ୍ ସି, ଏ ଆଉ ବି ଆଣ୍ଡ ଡି। ଏ ଆଉ ବି ଡି ପ୍ରଥମେ କୋଶ୍ଚିନ୍ ଦେଖିବେ ଯେ ସେ ପଚାରୁଛନ୍ତି କାହା ଉପରେ, ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍। କମ୍ପାରେଟିଭ୍ ପଲିଟିକ୍ସରେ ଗୋଟେ ଆପ୍ରୋଚ୍ ଅଛି, ସେଇଟା ଇନଷ୍ଟିଚ୍ୟୁସନାଲ୍। ଏ ବି ଡି ଆମର ସେ କହିଛନ୍ତି କରେକ୍ଟ, ଏ ବି ଆଉ ଡି କହିଛନ୍ତି କରେକ୍ଟ। ବ୍ରାଇସ୍ ଆଣ୍ଡ ଲୱେଲ୍ ଆର୍ କନ୍ସିଡର୍ ଆଜ୍ ଦ ଟ୍ରୁ ଫାଉଣ୍ଡର୍ ଅଫ୍ ଦ କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଷ୍ଟଡି।
ଏଇଟା ତ ଆପଣଙ୍କର ଭାଇ ଠିକ୍ ହେଇଗଲା, ଯେଉଁ ଲ ଆପଣଙ୍କର ଜେମ୍ସ ବ୍ରାଇସ୍ ଆଉ ଯେଉଁ ଲୟେଲ୍ ଅଛନ୍ତି ଲରେନ୍ସ ଲୟେଲ୍, ସେ ହେଉଛନ୍ତି କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ ଷ୍ଟଡିର ଟ୍ରୁ ଫାଉଣ୍ଡର ନା ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍। ଅପସନ୍ ଡି କହୁଛନ୍ତି ଇଟ୍ ଇଗ୍ନୋର୍ ଦ ରୋଲ୍ ଅଫ୍ ଇଣ୍ଡିଭିଜୁଆଲ୍। ସତରେ ସତରେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍, ସେ ଇନଫର୍ମାଲ୍ ଆସ୍ପେକ୍ଟକୁ ଷ୍ଟଡି କରେ ନାହିଁ, ସେ ଇଣ୍ଡିଭିଜୁଆଲ୍ର ବିହେଭିଅର୍କୁ ଷ୍ଟଡି କରେ ନାହିଁ, ତ ଏଇଟା ମଧ୍ୟ ବି ଠିକ୍ ହେଇଗଲା। ସି କହୁଛନ୍ତି ରିଜେକ୍ଟେଡ୍ ଦ ଷ୍ଟ୍ରକ୍ଚୁରାଲିଜିମ୍, ନାହିଁ ଆପଣଙ୍କର ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍ ଷ୍ଟ୍ରକ୍ଚୁରାଲିଜିମ୍କୁ ରିଜେକ୍ଟ କେବେ ବି କରେ ନାହିଁ, ଏଇ ସପୋର୍ଟ କରେ, ତ ଆପଣଙ୍କର ଏ ଷ୍ଟେଟମେଣ୍ଟଟା ରଙ୍ଗ ହେଇଗଲା। ତ ବାକି ରହିଲା କ'ଣ, ଏ ଆଉ ବି ଏନ୍ ଡି, ଠିକ୍ ଅଛି। ଏମିତି କ୍ୱେଶ୍ଚିନ୍ ସବୁ ୟୁ ଜି ସି ନେଟ୍ରେ ବନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଇନକରେକ୍ଟ ଆବାଉଟ୍ ପଲିଟିକାଲ୍ ସିଷ୍ଟମ୍ସ ଏକର୍ଡିଙ୍ଗ ଟୁ ଡାଭିଡ଼ ଏଷ୍ଟନ୍। ଅପସନ୍ ଏ ପଲିଟିକାଲ୍ ସିଷ୍ଟମ୍ ଇଜ୍ ଏ ସେଟ୍ ଅଫ୍ ଇଣ୍ଟ୍ରାକ୍ସନ୍। ଅପସନ୍ ବି ପଲିଟିକାଲ୍ ସିଷ୍ଟମ୍ ଫଙ୍କସନ୍ ୱିଦିନ୍ ଅ ସର୍ଟେନ୍ ବାଉଣ୍ଡ୍ରି। ଅପସନ୍ ସି ଇଟ୍ ଇଜ୍ ଲିଙ୍କଡ୍ ୱିଥ୍ ଇଟ୍ସ ଏନ୍ଭର୍ମେଣ୍ଟ ଥ୍ରୋ ଦ ପ୍ରୋସେସ୍ ଅଫ୍ ଇନପୁଟ୍ସ ଆଣ୍ଡ ଆଉଟପୁଟ୍ସ। ଅପସନ୍ ଡି ପଲିଟିକାଲ୍ ସିଷ୍ଟମ୍ ଇଜ୍ ନଟ୍ ସେଲ୍ଫ ରେଗୁଲେଟରୀ। ତ ଏଇଟା ଆପଣଙ୍କର ହେଇଗଲା କ'ଣ ନା, ଇନକରେକ୍ଟ ଆବାଉଟ୍ ପଲିଟିକାଲ୍ ସିଷ୍ଟମ୍ ଏକର୍ଡିଂ ଟୁ ଇଷ୍ଟର୍ନ। କ୍ୱେଶ୍ଚିନ୍ ଦେଖିଲେ, ଅପସନ୍ ଦେଖିଲେ, ତାପରେ ଆପଣ ଦେଖିବେ ଯେ ଇନକରେକ୍ଟ କେଉଁଟା ଅଛି ଫାଇଣ୍ଡ ଆଉଟ୍ କରିବାର ଅଛି। ଅପସନ୍ ପ୍ରଥମେ ଏ ବି ସି ଦେଖିଦିଅନ୍ତୁ, ଦେଖିଦେଲେ ଆପଣ ଠିକ୍ ଅଛି ସାର୍ ଆମେ ଦେଖିଦେଲୁ। ଅପସନ୍ ଆପଣ ଡି ଦେଖିଦିଅନ୍ତୁ, ହଁ ସାର୍ ଆମେ ଦେଖିଦେଲୁ। ତ ଆନ୍ସର୍ ଆପଣଙ୍କର କ'ଣ ଅଛି ଚାଲନ୍ତୁ ଦେଖିବା। ଅପସନ୍ ଡି ହେଇଗଲା ଆପଣଙ୍କର ଆନ୍ସର୍, ନା ନଟ୍ ସେଲ୍ଫ ରେଗୁଲେଟରୀ, ଏଇଟା ଭୁଲ ହେଇଗଲା। ସିଷ୍ଟମ୍ ଥିଓରି ହେଉଛି କ'ଣ, ଗୋଟେ ଆପଣଙ୍କର ଆମେ କହିପାରିବା ସେଲ୍ଫ ରେଗୁଲେଟରୀ, ମାନେ ସିଷ୍ଟମ୍ରେ ଇନପୁଟ୍ ଆସୁଛି ଆଉଟପୁଟ୍ ଯାଉଛି, ଫିଡ଼ବ୍ୟାକ୍ ଆସୁଛି ଇନପୁଟ୍ ଜେନେରେଟ୍ ହେଉଛି, ଏମିତି ଆପଣଙ୍କର ଚାଲିଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, ମଜା ଆସୁଛି ନା ନାହିଁ, କ୍ୱେଶ୍ଚିନ୍ ସବୁ ଇମ୍ପୋର୍ଟାନ୍ସ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଥିଙ୍କର୍ସ ଆଉ ତାଙ୍କର ରିଲେଟେଡ଼୍ ବୁକ୍ ଯାହା ବି, ହର୍ମାନ୍ ଫିନର୍, ସମୀର ଅମିନ୍, ଜନ୍ ମେୟର୍, ଆଲେନ୍ ବାଲ୍, ରାଇଟ୍। ଏ ହେଲା ତାଙ୍କର କ'ଣ ଥିଙ୍କର ଗୁଡ଼ାକ। ଆପ୍ରୋଚେସ୍ ଆସିଲେ ପଲିଟିକାଲ୍ ଇକୋନୋମିକ୍ ଆପ୍ରୋଚ୍, ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍, ପଲିଟିକାଲ୍ କଲଚର୍ ଆପ୍ରୋଚ୍, ନ୍ୟୁ ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍। ଆଉ ଥରେ ପୁଣି ଦେଖାଇଦେବି ଆପଣଙ୍କର, ଏଠି ଆସିଲେ ଥିଙ୍କର ଆସିଲେ ହେରି, ଏମାନେ ସବୁ କିଏ ନା ଗୋଟେ ଗୋଟେ ଥିଙ୍କର ଆସିଲେ ହେରି, ଫିନର୍, ଅମିନ୍, ମେୟର୍ ଆଣ୍ଡ ଆଲନ୍ ବାଲ୍ ଥିଙ୍କର ଦେଖିଦେଲେ। ପୁଣି ତାଙ୍କ ରିଲେଟେଡ଼୍ ଆପ୍ରୋଚ୍ ଦେଖାଇଦେବି, ପଲିଟିକାଲ୍ ଇକୋନୋମିକ୍ ଆପ୍ରୋଚ୍, ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍, ପଲିଟିକାଲ୍ କଲଚର୍ ଆପ୍ରୋଚ୍, ନ୍ୟୁ ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍ ଦେଖିଦେଲେ ନା ନାହିଁ। ବର୍ତ୍ତମାନ ମୁଁ ଆପଣ କ'ଣ ଦେଖାଇବି, ଅପସନ୍ ଦେଖାଇଦେବି, ତ ଆନ୍ସର୍ ଦେଖନ୍ତୁ ଆଉ ଫାଇଣ୍ଡ ଆଉଟ୍ କରନ୍ତୁ। ଗୋଟେ ମଧ୍ୟ ଫାଇଣ୍ଡ ଆଉଟ୍ କରିଦେଲେ ଆପଣ ଆନ୍ସର୍ ପାଇଯିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୂଲ୍ୟବାନ କ୍ୱେଶ୍ଚିନ୍, ୟୁ ଜି ସି ନେଟ୍ ପାଇଁ ବହୁତ ବହୁତ ଆବଶ୍ୟକ ଅଟେ। ଏସବୁ ଆମର ନିଜର ଯେଉଁ ଏକ୍ସପିରିଏନ୍ସରୁ ଆମେ କହୁଛୁ। ତ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ବି, ଚାଲନ୍ତୁ ସାର୍ ଅପସନ୍ ବି ମ୍ୟାଚ୍ କରିଦେବା, ଆପଣ ତ ଠିକ୍ସେ କରିପାରିନଥିବେ। ତ ଦେଖିବା ଏର ଟୁ, ବିର ୱାନ୍, ସିର ଫୋର୍, ଡିର ଥାର୍ଡ଼। ତ ଏଇଟା ଆସିଲା ଆପଣଙ୍କର ଏର ଟୁ, ମାନେ ହର୍ମାନ୍ ଫିନର୍ କ'ଣ କେଉଁ ଆପ୍ରୋଚ୍, ହର୍ମାନ୍ ଫିନର୍ ହେଉଛି ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍ ନା ନାହିଁ। ତାପରେ ଆପଣଙ୍କର ଜନ୍ ମେୟର୍ ହେଇଯିବେ ଏଇଟା କିଏ, ନା ସମୀର ଅମିନ୍ ହେଇଯିବେ କେଉଁଠି, ସମୀର ଅମିନ୍ ଆସିବେ ଆପଣଙ୍କର, ନା ସମୀର ଅମିନ୍ ଆସିବେ ପଲିଟିକାଲ୍ ଇକୋନୋମିକ୍ ଆପ୍ରୋଚ୍ ହେଇଗଲେ ସମୀର ଅମିନ୍, ହେଲା। ତାପରେ ଆପଣଙ୍କର ଆସିଯିବେ କିଏ, ଜନ୍ ମେୟର୍, ଜନ୍ ମେୟର୍ ଆପଣଙ୍କର ଆସିଯିବେ କ'ଣ ନା ଆପଣଙ୍କର ନ୍ୟୁ ଇନଷ୍ଟିଚ୍ୟୁସନାଲ୍ ଆପ୍ରୋଚ୍ ଆସିଯିବେ ହେରି, ବୁଝିଲା। ତାପରେ ଆଲନ୍ ବେଲ୍ ଆପଣଙ୍କର ଆସିଯିବେ କ'ଣ, ପଲିଟିକାଲ୍ କଲଚର୍ ଆପ୍ରୋଚ୍। ଏଇଠି ଆମକୁ ବୁଝିବାର ଅଛି ପଲିଟିକାଲ୍ କଲଚର୍ ଆପ୍ରୋଚ୍ କ'ଣ। ଏ ପଲିଟିକାଲ୍ କଲଚର୍ ଆପଣଙ୍କୁ ପ୍ରଥମେ ବ୍ୟବହାର କରିଥିଲେ କିଏ, ଆଲମଣ୍ଡ କରିଥିଲେ, ସମସ୍ତେ ଜାଣିଛୁ ଏଇଟାକୁ। ପଲିଟିକାଲ୍ କଲଚର୍ ବ୍ୟବହାର ପ୍ରଥମେ କିଏ କରିଥିଲେ, ଆଲମଣ୍ଡ କରିଥିଲେ, ହେଲା। ପଲିଟିକାଲ୍ କଲଚର୍ ମାନେ କ'ଣ ନା, ଯେଉଁ ସୋସାଇଟିରେ କଲଚର୍ ଅଛି, ଟ୍ରାଡିସନ୍ ଅଛି, ଯେଉଁ ପିଲା ଲୋକଙ୍କର ଆଟିଚ୍ୟୁଡ଼୍ ଅଛି ଟୁୱାର୍ଡ଼ସ୍ ଦ ପଲିଟିକାଲ୍ ସିଷ୍ଟମ୍, ଦ୍ୟାଟ୍ ଇଜ୍ ୟୋର୍ ପଲିଟିକାଲ୍ କଲଚର୍, ହେଲା। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଆଉ ଥରେ ଆପଣଙ୍କର ଆସିଲା ଗୋଟେ ମ୍ୟାଚ୍ ଅଫ୍ ଦ ଫଲୋଇଂ, ପୁଣି ଦେଲେ ସେ ଇନପୁଟ୍ ଫଙ୍କସନ୍ ଦେଲେ, ତାପରେ ଇନପୁଟ୍ରେ କହିଲେ ପଲିଟିକାଲ୍ ସୋସିଆଲାଇଜେସନ୍, ଇଣ୍ଟରେଷ୍ଟ ଆର୍ଟିକୁଲେସନ୍, ଇଣ୍ଟରେଷ୍ଟ ଆଗ୍ରିଗେସନ୍, ପଲିଟିକାଲ୍ କମ୍ୟୁନିକେସନ୍ସ। ଡିଟେଲ୍ସରେ କହିଲେ କାହାର ଅର୍ଥ କ'ଣ ନା, ଅପସନ୍ ୱାନ୍ କହିଲେ କନ୍ଭର୍ଟିଂ ଡିମାଣ୍ଡସ୍ ଇନ୍ ଟୁ ଜେନେରାଲ୍ ପଲିସି ଅଲ୍ଟରନେଟିଭ୍ସ, ଅପସନ୍ ଟୁ କହିଲେ ପ୍ରୋସେସ୍ ଅଫ୍ ମେକିଂ ଡିମାଣ୍ଡ ବାଇ ଇଣ୍ଡିଭିଜୁଆଲ୍ସ ଆଣ୍ଡ ଗ୍ରୁପ୍ସ, ଥାର୍ଡ଼ କହୁଛନ୍ତି ପ୍ରୋସେସ୍ ଅଫ୍ ଇଣ୍ଡକ୍ସନ୍ ଇନ୍ ଟୁ ପଲିଟିକାଲ୍ କଲଚର୍, ଫୋର୍ଥ କହୁଛନ୍ତି ରିସିଭିଂ ଦ ପବ୍ଲିକ୍ ଓପିନିଅନ୍ ଅନ୍ ଦ ସେଇଡ଼୍ ପଲିସିଜ୍, ତାପରେ ଆପଣଙ୍କର ଆସିଲା କୋଡ଼୍ସ,
କୋର୍ସରେ ଆସିଲା ଏ ବି ସି ଆଉ ଡି। ଆପଣଙ୍କୁ ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଚାଲନ୍ତୁ ଆପଣଙ୍କୁ ସାର୍ ସହଯୋଗ କରିବେ। ଏଇଠି ଅପସନ୍ ଡି ହେଇଗଲା ଆପଣଙ୍କର ଆନ୍ସର, ଏ ଥ୍ରୀ ବି ଟୁ ସି ୱାନ୍ ଡି ଫୋର୍। ଏକୁ ଥ୍ରୀ ଦେଖିବା ଆମେ, ଏ ହେଉଛି ସେ କହୁଛନ୍ତି ପଲିଟିକାଲ ସୋସିଆଲାଇଜେସନ। ପଲିଟିକାଲ ସୋସିଆଲାଇଜେସନ ମାନେ କ'ଣ ନା, ପ୍ରୋସେସ୍ ଅଫ୍ ଇଣ୍ଡକ୍ସନ୍ ଇନ୍ଟୁ ପଲିଟିକାଲ କଲଚର ହେଲା। ଯେ ପଲିଟିକାଲ କଲଚରରେ ତୁମେ କିଭଳି ଭାବେ କ'ଣ ନା କ'ଣ ପ୍ରୋସେସ୍ ଅଛି ନା, ଯେଉଁ ପ୍ରୋସେସ୍ରେ ତୁମେ ପଲିଟିକାଲ କଲଚରକୁ ଜାଣ ସେଇଟା ହେଲା ଆପଣଙ୍କର ସୋସିଆଲାଇଜେସନ। ସ୍କୁଲ ହେଉ, କଲେଜ ହେଉ, ଚର୍ଚ୍ଚ ହେଲା, ପିଅର ଗ୍ରୁପ୍ ହେଲା, ସେମାନେ ହେଲ୍ପ କରିଥାନ୍ତି ପଲିଟିକାଲ କଲଚରକୁ ଜାଣିବା ପାଇଁ ପଲିଟିକାଲ ସୋସିଆଲାଇଜେସନ ମାଧ୍ୟମରେ। ତା ମାନେ ପଲିଟିକାଲ ସୋସିଆଲାଇଜେସନ ହେଉଛି ଗୋଟେ ମାଧ୍ୟମ, ଆଉ ତାହାଦ୍ୱାରା ଆମେ ଜାଣିଥାଉ ପଲିଟିକାଲ କଲଚର ବିଷୟରେ। ଇଣ୍ଟରେଷ୍ଟ ଆର୍ଟିକୁଲେସନ, ଇଣ୍ଟରେଷ୍ଟ ଆର୍ଟିକୁଲେସନ କ'ଣ ନା, ଇଣ୍ଟରେଷ୍ଟ ଆର୍ଟିକୁଲେସନ ଏଠି ଗ୍ରୁପ୍ କୀୱାର୍ଡ଼ ଆସିଲା ହାରି, ଯେଉଁଟାକି ଡିମାଣ୍ଡ ବାଇ ଇଣ୍ଡିଭିଜୁଆଲ ଆଉ ଗ୍ରୁପ୍ସ ଦ୍ୱାରା ଆପଣଙ୍କର ଇଣ୍ଟରେଷ୍ଟ ଆର୍ଟିକୁଲେସନ ହୋଇଥାଏ। ପ୍ରେସର ଗ୍ରୁପ୍ ହୋଇଗଲା ଆପଣଙ୍କର, ଇଣ୍ଟରେଷ୍ଟ ଗ୍ରୁପ୍ ହୋଇଗଲା ଇଣ୍ଟରେଷ୍ଟ ଆର୍ଟିକୁଲେସନ। ଇଣ୍ଟରେଷ୍ଟ ଆଗ୍ରିଗେସନ, ଯିଏ ଡିମାଣ୍ଡକୁ ଜେନେରାଲ ପଲିସିରେ ଅଲ୍ଟରନେଟିଭ କରିଥାଏ ସେ ହେଲେ ଇଣ୍ଟରେଷ୍ଟ ଆଗ୍ରିଗେସନ, ଯିଏକି ପଲିଟିକାଲ ପାର୍ଟି। ତାପରେ ପଲିଟିକାଲ କମ୍ୟୁନିକେସନ, ପଲିଟିକାଲ କମ୍ୟୁନିକେସନ ରିସିଭିଂ ଦ ପବ୍ଲିକ ଓପିନିଅନ ଅନ୍ ଦ ସେଇଡ୍ ପଲିସିଜ, ଯିଏକି ଲୋକଙ୍କର ଓପିନିଅନକୁ ସଂଗ୍ରହ କରିଥାନ୍ତି, କଲେକ୍ଟ କରିଥାନ୍ତି ଏବଂ ସେ ଓପିନିଅନକୁ ଗୋଟେ ପବ୍ଲିକରେ ପୁଟ୍ଅପ୍ କରିଥାନ୍ତି, ସେଇଟା ହେଲା ଆପଣଙ୍କର ମିଡ଼ିଆ କରିଥାଏ। ତ ସାର୍ କହିବାକୁ ଚାହୁଁଛି ଯେ ଆପଣଙ୍କର ଆନ୍ସର ଡି ହେଇଗଲା, ହେଇଗଲା ଆନ୍ସର ଡି। ତାପରେ ଆପଣଙ୍କର ଆସିବ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ରେ ସେ ପଚାରୁଛନ୍ତି ଆଲମଣ୍ଡ ଆଉ ଭରବା କ୍ଲାସିଫାଏଡ଼୍ ପଲିଟିକାଲ କଲଚର ଏଜ୍ ଏ ପାରୋକିଆଲ ସବଜେକ୍ଟ ଆଉ ପ୍ରୋଗ୍ରେସିଭ କଲଚର। ଆଲମଣ୍ଡ ଭରବା, ଏଇଟା ଷ୍ଟେଟମେଣ୍ଟ ଫାର୍ଷ୍ଟ ହେଇଗଲା। ଷ୍ଟେଟମେଣ୍ଟ ସେକେଣ୍ଡ କହୁଛନ୍ତି ଦେ ଡିଡ୍ କମ୍ପାରେଟିଭ ଆନାଲିସିସ୍ ଅଫ୍ ଫାଇଭ୍ କଣ୍ଟ୍ରି, USA, UK, ଜର୍ମାନୀ, ମେକ୍ସିକୋ ଆଉ ଇଟାଲୀ ଅନ୍ ଥ୍ରୀ ଓରିଏଣ୍ଟେସନ, କଗ୍ନେଟିଭ, ଇଫେକ୍ଟିଭ, ଇଭାଲୁଏଟିଭ। ନା ନାହିଁ, ଦୁଇଟା ଷ୍ଟେଟମେଣ୍ଟ ସାର୍ ଏଠି ଆପଣଙ୍କୁ ଦେଇଦେଲେ। ବର୍ତ୍ତମାନ ଆପଣଙ୍କୁ ଅପସନ୍ ଦେଖାଇବାକୁ ମୁଁ ଚେଷ୍ଟା କରିବି। ଅପସନ୍ ହେଲା ବୋଥ୍ ଷ୍ଟେଟମେଣ୍ଟ ଆର୍ କରେକ୍ଟ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ବୋଥ୍ ଆର୍ ଇନକରେକ୍ଟ, ଫାର୍ଷ୍ଟ କରେକ୍ଟ ସେକେଣ୍ଡ ହେଉଛି ଇନକରେକ୍ଟ, ଥାର୍ଡ଼ ହେଉଛି ଆପଣଙ୍କର କ'ଣ ନା ଡି ହେଉଛି ଫାର୍ଷ୍ଟ ଇନକରେକ୍ଟ ବଟ୍ ସେକେଣ୍ଡ ଇଜ୍ କରେକ୍ଟ। ଆପଣଙ୍କର ଆନ୍ସର୍ କ'ଣ ହେବ ସାର୍, ଆପଣଙ୍କୁ ଆନ୍ସର୍ ପ୍ରକଟ କରିବେ ଆଉ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଡି ହେଇଗଲା, ଫାର୍ଷ୍ଟ ଇନକରେକ୍ଟ ଆଉ ସେକେଣ୍ଡ କରେକ୍ଟ। କେମିତି ଚାଲନ୍ତୁ ଦେଖିବା, ଯେଉଁ ଆଲମଣ୍ଡ ଭରବା କ୍ଲାସିଫାଏ କରିଥିଲେ ପଲିଟିକାଲ କଲଚର ସେଇଟା ଥିଲା ଆପଣଙ୍କର ପାରୋକିଆଲ, ସେଇଟା ଥିଲା ଆପଣଙ୍କର ସବଜେକ୍ଟ, କିନ୍ତୁ ସେଇଟା ପ୍ରୋଗ୍ରେସିଭ ନୁହେଁ, ସେଇଟା ଥିଲା ପାର୍ଟିସିପେଟରି। ଏଇଟା ତ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ହେଇଗଲା, ଆପଣ ଜାଣିଲେ ଯେ ଷ୍ଟେଟମେଣ୍ଟଟା ରଙ୍ଗ ହେଇଗଲା। ସେକେଣ୍ଡ ଜିନିଷ ଆପଣ ଆଉ ଗୋଟେ ମନେ ରଖିବେ, ଦେଖନ୍ତୁ କିଭଳି ଭାବେ ଆପଣ ରିଭିଜନ କରିବେ, ରିଭିଜନର କ'ଣ ମାଧ୍ୟମ ରହିବ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟାକୁ ମୁଁ କହିବି ଯେଉଁଟାକି ଆପଣଙ୍କର ଭାଗ୍ୟ ବଦଳେଇ ଦେବ। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ବିଷୟ ସାର୍ କହିବେ ଆପଣଙ୍କୁ ନା, ଆପଣଙ୍କର ଏଇଠି ଯେଉଁ ସେ କହିଛନ୍ତି ପାଞ୍ଚଟା କଣ୍ଟ୍ରି, ସେ ପାଞ୍ଚଟା କଣ୍ଟ୍ରି କ'ଣ, USA, UK, ଜର୍ମାନୀ, ମେକ୍ସିକୋ, ଇଟାଲୀ, ମାନେ ଏ ପାଞ୍ଚଟା କଣ୍ଟ୍ରିର କମ୍ପାରେଟିଭ ଆନାଲିସିସ୍ କରିଥିଲେ। ଏଇଠି ଗୋଟେ କ୍ୱେଶ୍ଚିନ୍ ହେଇଗଲା। ପୁଣି ତିନିଟା ଓରିଏଣ୍ଟେସନକୁ ନେଇକିରି କ'ଣ, କଗ୍ନିଟିଭ, ଇଫେକ୍ଟିଭ ଆଉ ଇଭାଲୁଏଟିଭ, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ହେଇଗଲା, ଦୁଇଟା ହେଇଗଲା। ତ ଏମିତି ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ରେ ହିଁ ଆମର ଦୁଇଟା ଅନ୍ୟ କ୍ୱେଶ୍ଚିନ୍ ଆମେ ଲିଙ୍କ ପାଇଥାଉ। ଏଇଟା ହେଉଛି କ'ଣ, ରିଭିଜନ କରିବାର ତରିକା। ପିଲାକୁ ବୁଝନ୍ତି ନାହିଁ, ଖାଲି କୁହନ୍ତି ସାର୍ PDF ଦେଇଦିଅ, ସାର୍ ନୋଟ୍ ଦେଇଦିଅ। ଆରେ ଭାଇ, ମାଧ୍ୟମଟା ତ ଜାଣ, ଯେଉଁ ପର୍ଯ୍ୟନ୍ତ ମେଥଡ଼ ଜାଣିନଥିବ ତୁମେ ରିସୋର୍ସ ନେଇ କରିବ କ'ଣ, ସେଥିପାଇଁ ଆପଣ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କିଛି ଭାବନ୍ତୁ ନାହିଁ, ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦାୟିତ୍ୱ ଆମର ରହିବ ରେଗୁଲାର ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ହୁଏତ ଆପଣ ଆଜି 300 ଦେବାକୁ ବାଧ୍ୟ ହେବେ ନାହିଁ, କିନ୍ତୁ ଆଗାମୀ ଦିନରେ ଆପଣ ଆଉ ଥରେ ଫର୍ମ ଭରିବେ 1100 ଦେବା ପାଇଁ। ତ ସେ 1100ରୁ ବଞ୍ଚିବା ପାଇଁ 300 ଦେଇକରି ଜଏନ୍ ହେଇଯାଅ, ଯେଉଁଟାକି ତୁମକୁ ସଫଳତା ଆଗକୁ ନେଇଯିବ। ଚାଲନ୍ତୁ, ଯଦି ଭଲ ଲାଗୁଥିବ କରିବେ, ଅଦରୱାଇଜ 1100 ଦେବେ ପୁଣି ଥରେ ଆଉ ଥରେ NTA କୁ।
ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଷ୍ଟିମୁଲସ୍ ଅର୍ଗାନିଜିମ୍ ରେସ୍ପନ୍ସ ପାରାଡ଼ିଜିମ୍ ଇଜ୍ ରିଲେଟେଡ୍ ଟୁ ଟ୍ରାଡ଼ିସନାଲ୍ ଆପ୍ରୋଚେସ୍, ବିହେଭିଅରାଲ୍ ଆପ୍ରୋଚେସ୍, ପୋଷ୍ଟ ବିହେଭିଅରାଲ୍ ଆପ୍ରୋଚେସ୍, ନନ୍ ଅଫ୍ ଦ ଏବଭ୍। ଆଉ ଥରେ କ୍ୱେଶ୍ଚିନ୍ ଦେଖାଇଦେବି, ଷ୍ଟିମୁଲସ୍ ଅର୍ଗାନିଜିମ୍ ରେସ୍ପନ୍ସ ପାରାଡ଼ିଜିମ୍ ଇଜ୍ ରିଲେଟେଡ୍ ଟୁ ଟ୍ରାଡ଼ିସନାଲ୍ ଆପ୍ରୋଚେସ୍, ବିହେଭିଅରାଲ୍ ଆପ୍ରୋଚେସ୍, ପୋଷ୍ଟ ବିହେଭିଅରାଲ୍ ଆପ୍ରୋଚେସ୍ ଆଣ୍ଡ ଅପ୍ସନ୍ ଡି ନନ୍ ଅଫ୍ ଦ ଏବଭ୍। ନନ୍ ଅଫ୍ ଦ ଏବଭ୍ ହେଲା, କେଉଁଟା ହେବ ଆପଣଙ୍କର ଆନ୍ସର ଏଇଠି? ଚାଲନ୍ତୁ ଆନ୍ସର ଦେଖିବା, ଆପଣଙ୍କର ଅପ୍ସନ୍ କ'ଣ ଅଛି? ନା ଅପ୍ସନ୍ ଏଇଠି ଆପଣଙ୍କର ବି ହେଇଯିବ, ବିହେଭିଅରାଲିଷ୍ଟ ଆପ୍ରୋଚ୍। ଯିବା ଆଗକୁ, ନେକ୍ସଟ କହିଲେ କନ୍ସିଡର୍ ଦ ଫଲୋଇଂ ଷ୍ଟେଟମେଣ୍ଟ ରିଗାର୍ଡିଂ ଦ ବିହେଭିଅରାଲିଜିମ୍। ଚାଲ ଭାଇ କନ୍ସିଡର୍ କରିବା, ଇଟ୍ ବ୍ରଡେନେଡ୍ ଦ ନୋସନ୍ ଅଫ୍ ପଲିଟିକ୍ସ ଫ୍ରମ୍ ଲିଗାଲିଜିମ୍ ଅର୍ ଥିଓରିଟିକାଲ୍ ଟୁ ରିଅଲିଜିମ୍ ଅର୍ ପଲିଟିକ୍ସ ଇନ୍ ପ୍ରାକ୍ଟିସ୍। ବି କହୁଛନ୍ତି, ଇଟ୍ ଏଣ୍ଟର୍ଡ ଇନ୍ ଦ ଫିଲ୍ଡ ଅଫ୍ ପଲିଟିକାଲ୍ ଷ୍ଟଡି ଆଫ୍ଟର୍ ଦ ଫାର୍ଷ୍ଟ ୱାର୍ଲଡ ୱାର୍। ସି କହୁଛନ୍ତି, କନ୍ସିଡର୍ ଏଜ୍ ଏ ଗ୍ରେଟ୍ ରିଭଲ୍ୟୁସନ୍ ଫର୍ ଟ୍ରାନ୍ସଫର୍ମିଂ ଦ ଡୋମେନ୍ ଅଫ୍ ପଲିଟିକାଲ୍ ଷ୍ଟଡିଜ୍। ଡି କହୁଛନ୍ତି, ପଲିଟିକାଲ୍ ବିହେଭିଅର୍ ୱାଜ୍ ଆସୋସିଏଟେଡ୍ ୱିଥ୍ ନର୍ମେଟିଭ୍ ଜଜ୍ମେଣ୍ଟ। ସେ ପଚାରୁଛନ୍ତି ଚାରିଟା ଷ୍ଟେଟମେଣ୍ଟ ବିହେଭିଅରାଲିଜିମ୍ରେ ଆପଣଙ୍କୁ ଇନକରେକ୍ଟ ବାଛିବାର ଅଛି। ୟୁଜିସି ନେଟ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମାନେ ଆପଣଙ୍କୁ ଉପାଦାନ ଜାଣିବାର ଅଛି, ସେ ସବୁବେଳେ ଆପଣଙ୍କୁ ଫସେଇବ ଏଇଠି ଇନକରେକ୍ଟ କରେକ୍ଟ ଲେଖିକିରି। ତ ଆପଣଙ୍କୁ ବି କେୟାରଫୁଲି ହେଇକିରି ଆଟେଣ୍ଡ କରିବାର ଅଛି। ଦିସ୍ ଇଜ୍ ମାଇ ସ୍ପେଶିଆଲ୍ ଆଡ଼ଭାଇସ୍ ଟୁ ଅଲ୍ ଦୋଜ୍ ଆର୍ ସିରିୟସ୍ ଫର୍ ଦ ଏକ୍ଜାମିନେସନ୍ ଆଣ୍ଡ ଦେ ୱାଣ୍ଟ ଟୁ କ୍ରାକ୍ ଦିସ୍ ଟାଇମ୍ ଦ ଏକ୍ଜାମିନେସନ୍ ୱିଥାଉଟ୍ ୱେଷ୍ଟିଂ ଟୁ ମଚ୍ ଟାଇମ୍ସ ଟୁ କ୍ରାକ୍ ଦିସ୍ ଏକ୍ଜାମିନେସନ୍, ବିକଜ୍ ଇଟ୍ ଇଜ୍ ରିସର୍ଚ୍ଚଡ଼ ଦାଟ୍ ଦ ଷ୍ଟୁଡେଣ୍ଟସ୍ ଫର୍ ପ୍ରିପାରିଂ ଦିସ୍ ଏକ୍ଜାମିନେସନ୍ ଦେ ଟେକ୍ ଲଟ୍ ଅଫ୍ ଟାଇମ୍ ଆଣ୍ଡ ଦେ ଅନେବଲ୍ ଟୁ କ୍ରାକ୍ ଦିସ୍ ଏକ୍ଜାମିନେସନ୍ ଇନ୍ ଭେରି ଲଙ୍ଗ୍ ଟାଇମ୍ସ। ସୋ ଇଟ୍ସ ମାଇ ପର୍ସନାଲ୍ ଏକ୍ଜାମିନେ ମାନେ ଏକ୍ସପିରିଏନ୍ସ ମୁଁ କହୁଛି, ଯେତେବେଳେ ମୁଁ ଏଠି ଚେଷ୍ଟା କରୁଥିଲି ମୋତେ ଲାଗିଗଲା ବହୁତ ସମୟ ଆକୁ କ୍ଲିୟର କରିବା ପାଇଁ। ତାପରେ ଯାଇକିରି ମୁଁ 22ରୁ ଆରମ୍ଭ କଲି, ମୋର ହେଲା 24ରେ JRF ଡିସେମ୍ବର ଏ ଆପଣଙ୍କର ଜାନୁଆରୀରେ। ତ ସେଥିପାଇଁ ମାନେ ମୋର ଭଳିଆ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ଏଥିରେ, ଯେତେ ଶୀଘ୍ର ପାରନ୍ତୁ ଆକୁ ସଲ୍ଭ କରିକିରି ଆଗକୁ କିକ୍ କରିକି ଯାଆନ୍ତୁ। ଦ୍ୟାଟ୍ ଇଜ୍ ମାଇ ପର୍ସନାଲ୍ ଆଡ଼ଭାଇସ୍। ଅପ୍ସନ୍ ହେଲା ଆପଣଙ୍କର ଏ, ଏ ଆଉ ଡି, ବି ହେଲା ଏ ଆଉ ସି, ସି ହେଲା ବି ଆଉ ସି, ଡି ହେଲା ବି ଆଉ ଡି। ତ ଏଇଟା ଆପଣଙ୍କର ହେଇଗଲା କ'ଣ ନା ନା ଅପ୍ସନ୍ ହେଇଗଲା ଆପଣଙ୍କର ଏଇଟା ହେଲା। ଚାଲନ୍ତୁ ସାର୍ ଆପଣଙ୍କୁ ସହଯୋଗ କରିବେ, ଆର ଆନ୍ସର୍ କ'ଣ ହେବ। ତ ଦେଖିବା, ସେ ଇନକରେକ୍ଟ ପଚାରୁଛନ୍ତି ଷ୍ଟୁଡେଣ୍ଟ, ଇନକରେକ୍ଟ ଆପଣଙ୍କ ଆନ୍ସର୍ ହେଇଯିବ ଅପ୍ସନ୍ ଡି, ଯେଉଁଟାକି ବି ଆଉ ଡି ଆପଣଙ୍କର ଇନକରେକ୍ଟ ହେଇଯିବ। କ୍ୱେଶ୍ଚିନ୍ କ'ଣ ପଚାରୁଛନ୍ତି କ'ଣ ସି ନା ବିହେଭିଅରାଲିଜିମ୍ ଉପରେ ପଚାରୁଛନ୍ତି। ବିକୁ ଦେଖିବା, ବି ଇନକରେକ୍ଟ ହେଇଗଲା, ଏଇଟା ଫାର୍ଷ୍ଟ ୱାର୍ଲଡ ୱାର୍ ନାହିଁ, ଏଇଟା ଆପଣଙ୍କର ସେକେଣ୍ଡ ୱାର୍ଲଡ ୱାର୍ ପରେ ଆପଣଙ୍କର ଆସିଲା କ'ଣ ବିହେଭିଅରାଲିଜିମ୍। କେବେ ଆସିଲା? ସେକେଣ୍ଡ ୱାର୍ଲଡ ୱାର୍ ପରେ ଆସିଲା ବିହେଭିଅରାଲିଜିମ୍, ତ ବି ଇନକରେକ୍ଟ ହେଇଗଲା। ଡି କହୁଛନ୍ତି, ପଲିଟିକାଲ୍ ବିହେଭିଅର ୱାଜ୍ ଆସୋସିଏଟ୍ ୱିଥ୍ ନର୍ମେଟିଭ୍ ଜଜ୍ମେଣ୍ଟ, ନା ଯେଉଁ ବିହେଭିଅରାଲିଜିମ୍ ସହିତ ନର୍ମେଟିଭ୍ ଜଜ୍ମେଣ୍ଟ କ୍ରିଟିସାଇଜ୍ କରୁଥିଲେ। ତ ଅପ୍ସନ୍ ଡି ମଧ୍ୟ ଇନକରେକ୍ଟ ହେଇଗଲା, ତା ମାନେ ଆପଣଙ୍କର ଆନ୍ସର୍ ହେଇଗଲା ଅପ୍ସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ନା ଆରେଞ୍ଜ ଦ ଫଲୋଇଂ ଷ୍ଟେଜେସ୍ ଅଫ୍ ଇଭଲ୍ୟୁସନ୍ ଅଫ୍ ପଲିଟିକାଲ୍ ସିଷ୍ଟମ୍ ଏଜ୍ ସଜେଷ୍ଟେଡ୍ ବାଇ ଆଲମଣ୍ଡ। ଆଲମଣ୍ଡଙ୍କ ଦ୍ୱାରା ସଜେଷ୍ଟ କରିଥିବା ଯେଉଁ ପଲିଟିକାଲ୍ ସିଷ୍ଟମ୍ର ଷ୍ଟେଜେସ୍ ଅଛି, ଇଭଲ୍ୟୁସନ୍ ଅଫ୍ ଷ୍ଟେଜେସ୍ ବା ଷ୍ଟେଜେସ୍ ଅଫ୍ ଇଭଲ୍ୟୁସନ୍କୁ ଆପଣ କ୍ରୋନୋଲୋଜିରେ ଲଗାଇବେ। ଅପ୍ସନ୍ ଏ ଆସିଲା ଟ୍ରାଞ୍ଜିସନାଲ୍, ବି ଆସିଲା ପ୍ରିମେଟିଭ୍, ସି ଆସିଲା ମଡ଼ର୍ନ, ଡି ଆସିଲା ଟ୍ରାଡ଼ିସନାଲ୍। ଏଇଟା ଆପଣ ଦେଖିଦିଅନ୍ତୁ, ଆକୁ ପ୍ରଥମେ ଆପଣ ଦେଖିଦିଅନ୍ତୁ, ତାପରେ ଚେଷ୍ଟା କରିବେ ଲଗାଇବା ପାଇଁ ଅପ୍ସନ୍କୁ ମୁଁ ଦେଖାଇବି ହେଲା। ତ ଅପ୍ସନ୍ ଆପଣଙ୍କର ଆସିଲା, ଚୁଜ୍ କରେକ୍ଟ ଆନ୍ସର୍ ଫ୍ରମ୍ ଦ ଗିଭେନ୍ ବିଲୋ। ଅପ୍ସନ୍ ଏ, ଅପ୍ସନ୍ ବି, ଅପ୍ସନ୍ ସି ଆଉ ଅପ୍ସନ୍ ଡି ଆସିଲା, ଦେଖାଯାଉଛି ବହୁତ ବଢ଼ିଆ।
ଆନ୍ସର ଆପଣଙ୍କର କ'ଣ ହେବ? ଚାଲନ୍ତୁ ଦେଖିବା, ଅପସନ୍ ଡି ହେଇଗଲା, ବି ଡି ଆଉ ଏ ଆଉ ସି। ପ୍ରଥମେ କ'ଣ ଆସିବ? ପ୍ରିମିଟିଭ ଆସିବ, ମାନେ ଇଭଲ୍ୟୁସନ୍ ଯେଉଁ ଅଛି ଷ୍ଟେଜେସ୍ ଅଛି, ଫାଷ୍ଟ ପ୍ରିମିଟିଭ ଆସିବ, ତାପରେ ଆପଣଙ୍କର ଆସିବ ଟ୍ରାଡ଼ିସନାଲ ଆସିବ, ତାପରେ ଟ୍ରାଞ୍ଜିସନାଲ, ତାପରେ ମଡ଼ର୍ନ। ମଡ଼ର୍ନ ତ ଲାଷ୍ଟରେ ଆପଣ ଆସିବ। ଆପଣ ଗୋଟେ ଟ୍ରିକ୍ କହିବେ ଏଇଠି, କେମିତି ଆକୁ ଆନ୍ସର କରିବେ ଆପଣ ଦେଖିବେ। ଆପଣ ଯଦି କିଛି ଜାଣିନାହାନ୍ତି, ପ୍ରଥମେ ଦେଖିବେ ଏଲିମିନେସନ୍ କରିବା ପାଇଁ, ପ୍ରଥମେ ଏଲିମିନେଟ୍ କରିଦେବେ ବି ଆଉ ଡି। କେମିତି ଏଲିମିନେଟ୍ ମୁଁ କରିଲି ନା, ମୁଁ ଦେଖିଲି ମଡ଼ର୍ଣ୍ଣଟା ଲାଷ୍ଟରେ ଆସିବ, କାରଣ ମଡ଼ର୍ଣ୍ଣଟା ଯେଉଁ ଇଭଲ୍ୟୁସନ୍ ହେଇଛି ସେଇଟା ଲାଷ୍ଟରେ ଆସିବ। ତ ମୁଁ ଦେଖିଲି ଏଇଠି କ'ଣ, ଆପଣଙ୍କର ଅପସନ୍ଟା ବି ଏଲିମିନେଟ୍ ହେଇଗଲା। କିନ୍ତୁ ଆଉ ଗୋଟେ କଥା ଏଠି କହିବି ଆପଣଙ୍କୁ, ଯେ ୟୁଜିସିନେଟ୍ରେ ଅପସନ୍ ବହୁତ ସେ ଇଜି ଦେଇଥାନ୍ତି, ମୁଁ ସିନା ଏଠି ହାର୍ଡ଼ ବନେଇ ଦେଇଛି, କିନ୍ତୁ ଅପସନ୍ ତାଙ୍କର ଇଜି ଥାଏ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ଯିବା, ପୁଣି ଆଉ ଥରେ ଆପଣଙ୍କୁ ଆସିଲା ଆରେଞ୍ଜ ଦ ବୁକ୍ସ ଇନ୍ ସିକ୍ୱେନ୍ସ। ୟୁଜିସିନେଟ୍ ମାନେ ଓରିଏଣ୍ଟେଡ଼ କୋଶ୍ଚିନ୍ ସବୁ ଗୁଡ଼ା, ସିକ୍ୱେନ୍ସରେ ବୁକ୍କୁ ଆରେଞ୍ଜ କର। ଅପସନ୍ ଏ ସିଭିକ୍ କଲଚର, ବି ଦ ଆମେରିକାନ୍ କମନୱେଲ୍ଥ, ସି ଏ ଫ୍ରେମୱାର୍କ ଅଫ୍ ଫର୍ ପଲିଟିକାଲ ଆନାଲିସିସ୍, ତାପରେ ସି କହିଲେ କମ୍ପାରେଟିଭ୍ ପଲିଟିକ୍ସ ଆଉ ଡେଭଲପମେଣ୍ଟାଲ ଆପ୍ରୋଚ୍। ଏସବୁ ବୁକ୍ ଗୁଡ଼ା ଅଛି, କାର ତ ଏଇଟା ଆପଣଙ୍କର ଆଲମଣ୍ଡଙ୍କର ବୁକ୍ ବୋଧେ, କାର ଆଲମଣ୍ଡ ଅଛନ୍ତି ଏଠି, ଜେମ୍ସ ବ୍ରାଇସ୍ ଅଛନ୍ତି। ତ ଏ ବୁକ୍ ଗୁଡ଼ା ଆପଣ କ'ଣ କରିବେ ନା, କ୍ରୋନୋଲୋଜି ଲଗେଇବେ। ବୁକ୍ ଦେଖିଲେ ଏ ବି ହେଇଗଲା ଆପଣଙ୍କର, ସେମିତି ସି ଆଉ ଡି ହେଇଗଲା ଆପଣଙ୍କର ନା ନାହିଁ, ତାପରେ ଆପଣ ମୁଁ ଦେଖେଇଦେବି ନା କରେକ୍ଟ ଆନ୍ସର ଯେଉଁଟାକି ଅପସନ୍ ଗୁଡ଼ା ଅଛି ଆପଣ ସେଇଠୁ ବାଛିବେ। ଏ ହେଇଗଲା ଏଇଟା, ବି ଏଇଟା ହେଇଗଲା ଆପଣଙ୍କର, ଏଇଟା ହେଉଛି ଆପଣଙ୍କର ବି ଅପସନ୍ ନା ନାହିଁ, ତାପରେ ଆପଣଙ୍କର ସି ହେଇଗଲା ହେଲା, ଏଇଟା ହେଉଛି ଆପଣଙ୍କର ସି ଅପସନ୍ ହେଇଗଲା, ତାପରେ ଆପଣଙ୍କର ଏଇଟା ଡି ଅପସନ୍ ହେଇଗଲା ନା ନାହିଁ, ତ ଡି ତ ଦେଇଛି ନା ନାହିଁ, ହଁ ଡି ତ ଦେଇଛି, ଏଇଟା ଡି ଅପସନ୍ ଆପଣଙ୍କର, ଏଇଟା ଆପଣଙ୍କର ଡି ଅପସନ୍ ହେଇଗଲା ହେଲା, ଏଇଟା ଆପଣଙ୍କର ଡି ଅପସନ୍ ହେଇଗଲା। ଅପସନ୍ ଯାହା ଦେଖିଦେଲେ, ଚାଲ କିଛି ଡରି